ଆପଣ ଦେଖିପାରୁଥିବେ ମୁଁ ଏଇଠି କ'ଣ ଧରିକି ଆଇଛି। ଦେଖିପାରୁଥିବେ ଇଏ ହେଉଛି ବାଇଗଣ ତଳି। ବାଇଗଣ ତଳି ଗୁଡ଼ା କ'ଣ କରାହେବ, ଏଠି ପାହାଡ଼ରେ ବାଇଗଣ ଲଗାହେବ। ମୁଁ ଆପଣମାନଙ୍କୁ ଆଗକୁ ଗଲେ ଦେଖେଇବି, କିନ୍ତୁ ବର୍ତ୍ତମାନ ମୁଁ ଏବେ ଅଛି ବାଲିଆ ପଦରରେ, କାଜୁ ପଦର। ତ ମୁଁ ବୋଇକି ନେଇକି ଯିବି ଏବେ। କ'ଣ ଦେଖିପାରୁଥିବେ ସେମିତି ବୋଲବମ୍ ନେଇକି ଯିବାକୁ ପଡ଼ିବ, ଦେଖିପାରୁଥିବେ। ଆଉ ଏମିତି କାନ୍ଦେଇକି ନେଇକି ଯିବାକୁ ପଡ଼ିବ। ଆମ ବହୁତ ଦୂର ଟିକେ ଅଛି ତ, ତାକୁ ବୋହିକି ନେଇକି ଯିବାକୁ ପଡ଼ିବ। ଯାଇକି ସେଠି ଲଗେଇବୁ। ଦେଖିପାରୁଥିବେ ଆମ ଗାଁର ଜଙ୍ଗଲ ସବୁ କେମିତି ଲାଗିଛି କାଜୁ। ଆଉ ସେ ସବୁ ପାହାଡ଼ ଅଛି, ମୁଁ ଆପଣଙ୍କୁ ପାହାଡ଼ ଦେଖେଇବି ଆଗକୁ ଗଲେ। ବର୍ତ୍ତମାନ ମୁଁ ଏଠି ମୋବାଇଲ କାନ୍ଦୁଛି, ଗୋଟେ ସାଇଡ଼୍ ନେଇକି ଯାଉଛି ତ, ସେଥିପାଇଁ ଦେଖିବି ରାସ୍ତା ବି ବହୁତ ଖରାପ। ରାସ୍ତା କଥା ତ କୁହନ୍ତୁ, ଟିକେ ଆମର ଦେଖିପାରୁଥିବେ ଏ ରାସ୍ତାରେ ଯିବାକୁ ପଡ଼ିବ ଆମକୁ। ଆଉ କ'ଣ କରିବି ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ବୋହିକି ଆଣିକି ମୁଁ କାନ୍ଦ ବହୁତ ପେନ୍ ହେଲାଣି। ଏବେ ଆଣିଲି, ଏଇ ଲଗାଯିବ ବାଇଗଣ। ଦେଖିପାରୁଥିବେ ଏଇ ପାହାଡ଼ ଚତୁଃପାର୍ଶ୍ୱରେ ପୁରା ପାହାଡ଼ ଘେରା। ଦେଖିପାରୁଥିବେ ପୁରା, ଦେଖନ୍ତୁ କେମିତି ପାହାଡ଼ ଉପରେ ପୁରା। ଏଇଠି ଆମର ବାଇଗଣ ଲଗାଯିବ, ଯେତିକି ହଳ ବୁଲାଇକି ସେତିକି ଲଗାଯିବ। ବହୁତ ଗୁଡ଼ା ଏତେ ହାଲିଆ ଲାଗୁଛି, କେବେ ନ ବୋହିବାକୁ ବୋହିଦେଲେ ହାଲିଆ କୁହନି। ଓହୋ, ଦେଖିପାରୁଥିବେ ସବୁ ବାଇଗଣ ଲଗେଇବା ପୂର୍ବରୁ ଫାଷ୍ଟ କେମିତି ପ୍ରୋସେସ୍ ବି ଦେଖୁଛି। ଏଇଟା ଚେର ସବୁ କଟା ହବ। ଦେଖିପାରୁଥିବେ ଏଇଠି ସବୁ ଦାଗ ଦିଆହେଇଛି, ଏଇଟା ସବୁ ଲଗାଯିବ। ଲଗେଇ ସାରିଲା ପରେ ଏଇଟା କଲେ ଇଏ ହବନି ନା, ପୋକ ଲାଗିବନି। ଆପଣମାନେ ଏବେ ଦେଖିପାରୁଥିବେ ଲଗେଇ ସାରିଲୁଣି ସବୁ। ଏବେ ବର୍ତ୍ତମାନ ଘରକୁ ଯିବୁ। ଦେଖିପାରୁଥିବେ ଉପରଠୁ ଲଗେଇଛୁ, ପୁରା ଲାଇନ୍ ନୁହେଁ, ଗୋଟେ ବି ଲାଇନ୍ ଇଆଡ଼େ ସିଆଡ଼େ ନାହିଁ, ପୁରା ଲାଇନ୍ ୱାଇଜ୍ ଲଗାଇଛି। ପୁରା ଲାଇନ୍ରେ ଲଗାଇଛି। ଦେଖିପାରୁଥିବେ ପୁରା ଛୋଟ ଛୋଟ ଦେଖାଯାଉନି। ଦେଖିପାରୁଥିବେ ସବୁ ଗଛ ଚାରା ଲାଗିଛି, ସବୁ ବାଇଗଣ ଲଗେଇ ଦେଇଛନ୍ତି। ପରିବା ରେଟ୍ ବଢ଼ୁଛି ନା, ସେଥିପାଇଁ ଲଗେଇନୁ। ଯେହେତୁ ଆମର ଏଇ ସିଜନ୍ରେ ଅଧିକାଂଶ ସମୟରେ ଆମର ବାଇଗଣ ଚାଷ ହୁଏ, ଆଉ ସବୁ ପନିପରିବା ଚାଷ ହୁଏ। ଆଉ ବାକି ରହିଲା ମାଣ୍ଡିଆ ହେଇଗଲା, ଆଉ କାନ୍ଦୁଲ, ଏସବୁ ଲଗାଯାଏ। କିନ୍ତୁ ବର୍ତ୍ତମାନ ଆମେ ଏଇଠି ଲଗେଇଛୁ ବାଇଗଣ ଗଛ। ଆଉ ଦେଖିପାରୁଥିବେ ଆଜି ହେଲାଣି 17 ତାରିଖ। 17 ତାରିଖ ଲଗେଇଛୁ। ଆଉ କେତେ ଦିନ ଲାଗିବ ଦେଖିବା, କେତେ ଦିନରେ ଫଳ ହେଉଛି। ଲାଗିଯିବ 2-3 ମାସ ଖଣ୍ଡେ। ବହୁତ ଖରା ହେଲାଣି, ଘରକୁ ଯାଉଛି। ରେଟ୍ ହେଲାଣି ଛୁଇଁ ହେବନି। ପନିପରିବା ରେଟ୍ ଏବେ ପୁରା ହାଇରେ ଚାଲୁଛି, କିନ୍ତୁ ଏବେ ଗଛ ଲଗା ଚାଲିଛି। ଆମେ ଯେତେବେଳେ ଫଳ ହେବ ସେ ସମୟ ରେଟ୍ଟା କମ୍ ହେଇଯାଇଥିବ। କ'ଣ କରିବା।